ସାର୍ ଜୟ ଜଗନ୍ନାଥ, ଆପଣଙ୍କର ଦାଦା ପୁଅ ଭାଇ ମିଶ୍ର ଲୁହା ସବୁବେଳେ କମେଡ଼ି କରେ, କିନ୍ତୁ ଆଜି କମେଡ଼ି କରିବିନି। ଆଜି ଗୋଟେ ଆଲିଗେସନ ନେଇକି ଆସିଛି, ଏଟା କମେଡ଼ି ନୁହେଁ। ଆଉ ଆଲିଗେସନଟା ହଉଛି ଓଡ଼ିଶାର ନାମୀ ଦାମୀ ସୁପରଷ୍ଟାର ସୁପର ସିଙ୍ଗର ମାନେ ବହୁତ ବଡ ସେଲିବ୍ରିଟି ହ୍ୟୁମାନ ସାଗର ଭାଇଙ୍କ ନାଁରେ ଓଡ଼ିଶାର 4 କୋଟି ଲୋକ ଭଲ ପାଇବା ଲୋକଙ୍କର ଆଶୀର୍ବାଦରୁ ମୁଁ ଆଜ୍ଞା କିଛି କରିପାରିଛି। ଏଇ ଗୋଟେ ଗରିବ ଘରୁ ଏପର୍ଯ୍ୟନ୍ତ ବି ମୋ ଘର ଛାତ ପଡ଼ିନି ଆଜ୍ଞା, ଏବେ ବି ମୋ ଗାଁ ଘର ଛାତ ପଡ଼ିନି। ଗୋଟେ ଗରିବ ପରିବାରରୁ ମୁଁ ଆସିଛି, କିଛି ବାଟ ଅବଶ୍ୟ ଆଗେଇ ଗଲାଣି, କିଛି ବାଟ ଚାଲିଛି, ଆଗକୁ ମଧ୍ୟ ଆପଣଙ୍କ ଆଶୀର୍ବାଦ ରହିଲେ ଯିବି। କାଲି ଗୋଟେ ଆଜ୍ଞା ପ୍ରୋଗ୍ରାମ ହଉଥିଲା ନିଆଳି ମହୋତ୍ସବ, ମୁଁ ସେଠିକି ଯାଇଥିଲି, ମତେ ଡାକିଥିଲେ କମେଡ଼ି କରିବା ପାଇଁ। ମୁଁ ଯେତେବେଳେ ପହଞ୍ଚିଲି, ମତେ ସେ ଯେଉଁମାନେ ଆରେଞ୍ଜ କରିଛନ୍ତି ସେମାନେ କହିଲେ, ଆପଣଙ୍କର ହ୍ୟୁମାନ ସାଗରଙ୍କର କିଛି ଦୁଶ୍ମନୀ ହେଇଛି କି? ମୁଁ କହିଲି ଆଜ୍ଞା ନାଇଁ, ମୁଁ ତାଙ୍କର ଗ୍ରେଟ୍ ଫ୍ୟାନ୍, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ମୁଁ ତ ତାଙ୍କୁ ବହୁତ ଖୁସି ହୁଏ, ଆଉ ଇଭେନ୍ ଷ୍ଟେଜ୍ରେ ମୁଁ ତାଙ୍କ ନାଁ ବି କୁହେ। ନା ସିଏ କହିଛନ୍ତି କୁଆଡ଼େ ଯେ ଆପଣ କମେଡ଼ି ଆସିଲେ ଆମେ ଆସିବୁନୁ, ଆମେ ଆସିଲେ ଆପଣ ଆସିବେ। ମାନେ ହ୍ୟୁମାନ ସାଗର ଯଦି ଗାଇବାକୁ ଯିବେ ଗୁଲୁଆକୁ ଏଣ୍ଟ୍ରି ନାହିଁ, ଗୁଲୁଆ ଯଦି ଯିବ ହ୍ୟୁମାନ ସାଗର, ମାନେ ଆଗକୁ ତ ଦୁଇଟା ଜିନିଷ ଯଦି ମିଶିଯିବ, ଦୁଇଟା ଆର୍ଟିଷ୍ଟ ଯଦି ମିଶିଯିବ ତାହେଲେ ଭଲ ହୁଅନ୍ତା। ସେ ଏତେ ଇନସିକ୍ୟୁର କ'ଣ ପାଇଁ ମୁଁ ଜାଣିନି, ତାଙ୍କ ସାଙ୍ଗରେ ମୋର ପର୍ସନାଲି କେବେ ଦୁଶ୍ମନୀ ନାହିଁ, କି ତାଙ୍କୁ ମୁଁ କେବେ ଖରାପ ବ୍ୟବହାର କି କୌଣସି ଇଏ କରିନି। ୟା ପୂର୍ବରୁ ବୁଦ୍ଧକୋଲ ମହୋତ୍ସବରେ ଦେଖାଇଥିଲେ, ମୁଁ ତାଙ୍କୁ ସମ୍ମାନ କରିଥିଲି ବଡ଼ ଭାଇ ହିସାବରେ, ଆଉ ତାଙ୍କ ସାଙ୍ଗେ ଡିସ୍କସ୍ କରିଥିଲି ତାଙ୍କର ଯେଉଁ ପ୍ରୋବ୍ଲେମ୍ ଚାଲିଛି, ସିଏ ଯାହା ବି ହଉ ତାଙ୍କ ପର୍ସନାଲ ମ୍ୟାଟର, ମୋର କିଛି ସେଥିରେ ନାହିଁ। ବଟ୍ ମୋ ମତରେ କାହାର ଜୀବନ ଆଉ ଜୀବିକା ଛଡ଼େଇବା ୟାଠୁ ବଡ଼ ଅପରାଧ, ମୁଁ କେବେ ବି ସେ ଜିନିଷକୁ କ୍ଷମା କରିପାରିବିନି। ଯଦି ଜଣଙ୍କର ଜୀବିକା ଜଣେ ଛଡ଼ଉଛି, ଜୀବନ ଆଉ ଜୀବିକା ଆଜ୍ଞା, ମୁଁ ଯଦି ରୋଜଗାର କରିବି ମୋ ପରିବାର ଚଳିବ, ଯିଏ ବି ରୋଜଗାର, ଆମେମାନେ ୟୁଟ୍ୟୁବ୍ କରୁଛୁ, 10ଟା ଲୋକଙ୍କୁ ରୋଜଗାର ଦେଉଛୁ ଆଜ୍ଞା। ହ୍ୟୁମାନ ସାଗର ଭାଇଙ୍କ ଟିମ୍, ମୁଁ ନାଁ ଧରି କହୁଛି, ହ୍ୟୁମାନ ସାଗରଙ୍କ ଭାଇଙ୍କ ଟିମ୍, ଆଉ ଯେଉଁ ଟିମ୍ଟା ତାଙ୍କ ଅନୁସାରେ ଚାଲେ, ହ୍ୟୁମାନ ସାଗର ଭାଇ ଯାହା କହିବେ ତାଙ୍କ ଟିମ୍ ସେୟା କରେ, ୱିଦାଉଟ୍ ତାଙ୍କ ନଲେଜ୍ରେ କୌଣସି ଜିନିଷ ହୁଏନି। ସେ କହିଛନ୍ତି ଯେ ଗୁଲୁଆକୁ ଡାକ ନାହିଁ, ତ ଷ୍ଟେଜ୍ କାହାର ମୋତେ କୁହନ୍ତୁ? ଷ୍ଟେଜ୍ ହେଉଛି ଆପଣମାନଙ୍କର, ଆପଣମାନଙ୍କ ଭଲ ପାଇବା ପାଇଁ, ଆଉ ଷ୍ଟେଜ୍ କେଉଁ ଆର୍ଟିଷ୍ଟର ନାହିଁ। ଆଜି ମୁଁ ଅଛି, କାଲି ସିଏ ରହିବ, କାଲି କୌଣସି ଜିନିଷ ଚିରସ୍ଥାୟୀ ନାହିଁ। ଏ ବାଳ ବି ନା ଆଜ୍ଞା, ଏ ବି ଚିରସ୍ଥାୟୀ ନୁହଁ, ଏ ଆଜ୍ଞା ଝଡ଼ିଯିବ ଗୋଟେ ଟାଇମ୍ ପରେ। କୌଣସି ଗର୍ବ ଅହଙ୍କାର ଚିରସ୍ଥାୟୀ ନୁହଁ ଆଜ୍ଞା, କୌଣସି ଜିନିଷ ପରମାନେଣ୍ଟ ନୁହଁ। ଆଜି ମୁଁ ଅଛି, କାଲି ସିଏ, କାଲି ତାପର୍ଣ୍ଣ ସିଏ। ମୁଁ ଆଜ୍ଞା ଷ୍ଟେଜ୍ରେ ଗୋଟେ ଥର ପରଫର୍ମ କଲି ନିଆଳିରେ, ତାପରେ ଆଜ୍ଞା ମୋତେ ଡାକିଲେ ନାହିଁ, ମତେ ପେମେଣ୍ଟ ମିଳିଗଲା, ସେମାନେ ବି କହିଲେ ତମେ ପଳାଅ। ମୁଁ କହିଲି ନାହିଁ, ଯୋଉ ଲୋକମାନେ ମତେ ଡାକିଛନ୍ତି, ଯୋଉ ଅଡିଏନ୍ସ ମାନେ ମତେ ଭଲ ପାଇକି ଆସିଛନ୍ତି ମୋ ପାଇଁ ଆଜ୍ଞା, ଆପଣ ବିଲିଭ କରିବେନି, କାଗଜରେ ଲେଖା ହେଇଛି ୱି ଲଭ୍ ଗୁଲୁଆ, ୱି ଲଭ୍ ନାଲିଅମ୍ବ। ତ ଯୋଉମାନେ ମତେ ଭଲ ପାଇକି ଆସିଛନ୍ତି, ମୁଁ ସେମାନଙ୍କ ପାଇଁ ଆଜ୍ଞା ମୁଁ ପରଫର୍ମ କରିବି। ତ ମତେ ପେମେଣ୍ଟ ବି ମିଳିଯାଇଥିଲା, ମୁଁ ଚାହିଁଥିଲି ପଳେଇ ଆସିଥାନ୍ତି। ମୁଁ 1.5 ଘଣ୍ଟା ଆଜ୍ଞା 2 ଘଣ୍ଟା ୱେଟ୍ କଲି କି ଆଉ ଥରେ ଷ୍ଟେଜ୍କୁ ଏଣ୍ଟ୍ରି, ବହୁତ ରିକ୍ୱେଷ୍ଟ ପରେ ତାଙ୍କ ଟିମ୍, ବହୁତ ରିକ୍ୱେଷ୍ଟ, ସେ ଯେଉଁ ଲୋକାଲ ଯିଏ ଆରେଞ୍ଜ କରିଥିଲେ ସେମାନେ ରିକ୍ୱେଷ୍ଟ କଲେ, ମୁଁ ରିକ୍ୱେଷ୍ଟ କଲି, ମୋ ସାନ ଭାଇ ରିକ୍ୱେଷ୍ଟ କଲା, ତାପରେ ଆଜ୍ଞା ମୋତେ 2 ମିନିଟ୍ ମିଳିଥିଲା କମେଡ଼ି କରିବା ପାଇଁ। ଆଉ ଭାବନ୍ତୁ ହ୍ୟୁମାନ ସାଗର କ'ଣ ନିଜକୁ ଭାବୁଛନ୍ତି, ସେ ଭାବୁଛନ୍ତି ମୁଁ ଗଜପତି ହେଇଗଲୁ ଆଜ୍ଞା। ମୁଁ ଏତିକି ଖାଲି କହିବି ଏଇ ଭିଡ଼ିଓ ମାଧ୍ୟମରେ, ସାରା ଲୋକ ଜାଣନ୍ତୁ ସେ ନିଜକୁ କ'ଣ ଭାବୁଛୁ ଆଜ୍ଞା। ଉପରେ ଉପରେ ଆପଣ ସାର୍ ମିଶିବେ, ମାନେ ଏତେ ଆର୍ଟିଫିସିଆଲ ବ୍ୟବହାର, ଆଜ୍ଞା ଭାଇ ଭାଇ ନମସ୍କାର ନମସ୍କାର ଭାଇ, ପୁରା ପାଦ ଛୁଇଁ, ଏତେ କୁକ୍ରିଟ ମାଇଣ୍ଡ ମୁଁ ଆଜ୍ଞା ଜୀବନରେ ଦେଖିନଥିଲି। ମଣିଷ ଭଲ ଆର୍ଟିଷ୍ଟ ପକେଇ ଭଲ ହୃଦୟ ଦରକାର, ଆମେ ଆଜ୍ଞା ଖୋଲାମେଲା ଲୋକ ଆଜ୍ଞା, ହୃଦୟରୁ ମିଶୁଛୁ, ଯେଉଁ ବି ଫ୍ୟାନ୍ସ କହିବେ, ଯେଉଁ ବି ଭାଇ କହିବେ ଆଜ୍ଞା, ଏଇଠୁ ମିଶୁଛୁ ଆଜ୍ଞା, ଉପରେ ଗୋଟେ କଥା ଭିତରେ ଗୋଟେ କଥା ନାହିଁ ଆଜ୍ଞା। ଏଇଟା ମତେ ବହୁତ ଖରାପ ଲାଗିଲା, କାହାର ଜୀବନ ଆଉ ଜୀବିକା ଯିଏ ଛଡ଼େଇଛୁ ନା, ତାକୁ ଭଗବାନ କେବେ ବି କ୍ଷମା କରିବେନି। ଯଦି ମୋ ଜୀବିକା ଛଡ଼େଇବାକୁ ଆପଣ ଚେଷ୍ଟା କରୁଛନ୍ତି ନା, ଏଇଟା ଭଲ କଥା କେବେ ବି ନୁହଁ। ଆଉ ଏଇଟା ମୁଁ ସୋସିଆଲ ମିଡ଼ିଆରେ ଅପିଲ କରୁଛି, ଆପଣଙ୍କ ଚିରା ଚରିତ୍ର ସାରା ଦୁନିଆ ଜାଣିବା ଦରକାର, ଆପଣ ମୋ ଜୀବିକା ଛଡ଼ଉଛନ୍ତି ଆଜ୍ଞା। ଯୋଉ ଜୀବିକା ମୁଁ ଏତେ ବର୍ଷ ଷ୍ଟ୍ରଗଲ କରିକିରି ମୁଁ ଘର ଚଳଉଛି ଆଜ୍ଞା, ମୋର ଆଉ କୌଣସି ସୋର୍ସ ନାହିଁ ଇନକମର, ୟୁଟ୍ୟୁବ ଆଣ୍ଡ ଷ୍ଟେଜ୍, ମୁଁ ଏଇ 2ଟା ଜିନିଷ କରୁଛି। ଆପଣ କହୁଛନ୍ତି ଗୁଲୁଆକୁ ଡାକ ନାହିଁ, ଗୁଲୁଆକୁ ଯଦି ଡାକୁଛୁ ଆମେ ଆସିବୁନୁ, ଆମେ ଯଦି ଆସିବୁ ଗୁଲୁଆ, ମୋର ଆପଣଙ୍କ ସାଙ୍ଗରେ ମୁଁ ଖାଲି ଅପିଲ କରିବି, ଆପଣ ମୁଁ ଆପଣଙ୍କ ସାଙ୍ଗରେ କୌଣସି ମୋର ପର୍ସନାଲ ଦୁଶ୍ମନୀ ନାହିଁ, କ'ଣ କେଉଁ ଜାଗାରେ ମୁଁ ଆପଣଙ୍କୁ କ'ଣ କହିଛି କି ଆପଣଙ୍କ ସାଙ୍ଗରେ, ମୁଁ ତ ଆପଣଙ୍କୁ କେବେ ଫେସ୍ ଟୁ ଫେସ୍ ଦେଖିନଥିଲି, ଲାଷ୍ଟ ଦେଖାଇଥିଲେ ଆପଣ ମୋ ସାଙ୍ଗରେ ମୋର ଗୋଟେ ଗୀତ ଗାଇଥିଲେ, ତାପରେ ଗୋଟେ ବୁଦ୍ଧକୋଲ ଷ୍ଟେଜ୍ ପ୍ରୋଗ୍ରାମରେ। ତେଣୁ ଏତିକି କହିବି, ଜୟ ହିନ୍ଦ୍ ଜୟ ଜଗନ୍ନାଥ।